ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କାର୍ଯ୍ୟକର୍ତ୍ତା। ଯଦି କହିବା ରାଜ୍ୟ ତମାମ ଏକ ପଦଯାତ୍ରା ଆୟୋଜନ କରାଯାଇଛି, ଯାହାକୁ ସତ୍ୟାଗ୍ରହ ଭାବେ କହିବା। ଓ ଯେଉଁ ତିନୋଟି ଦାବି ପ୍ରମୁଖ ଦାବି ଥିଲା, ଯେଉଁ ତିନୋଟି ଦାବି ପରେ ଆଉ ଅନେକ ଦାବି ବି ମଧ୍ୟ ଯୋଡ଼ାଯାଇଛି। ଓ ରାଜ୍ୟ ସରକାରଙ୍କୁ ଭେଟ କରିବା ପାଇଁ ଓ ପଦଯାତ୍ରା ମାଧ୍ୟମରେ ଦାବି ଜଣାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ପ୍ରସ୍ତୁତ ମଧ୍ୟ ହେଉଛି। ଏନେଇ ଆମେ ଆଲୋଚନା କରିବା। ସଂଗଠନ ପକ୍ଷରୁ ରହିଛନ୍ତି କାର୍ଯ୍ୟକର୍ତ୍ତା ବି ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା କ'ଣ ରହିଛି ଆଜ୍ଞା, ଆପଣଙ୍କର ଦାବି ରହିଛି କ'ଣ, ଆପଣ କେମିତି ଯିବେ ଓ ପ୍ରଶାସନକୁ କେମିତି ସାମ୍ନା କରିବେ। ଆମେ ଦୀର୍ଘ ବାର ବର୍ଷ ଧରିକିରି ଓଡ଼ିଶାର ଚାଷୀ ଓ ଚାଷର ବିକାଶ କରିବା ପାଇଁ ମୁଖ୍ୟତଃ ତିନୋଟି ଦାବି, ଯେ ଚାଷୀମାନଙ୍କର କେମିତି ସମ୍ମାନ ପାଇବେ, ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍ ଧାନ କ୍ୱିଣ୍ଟାଲ 5000 ଟଙ୍କା କେମିତି ହେବ, ଏବଂ ଚାଷୀକି କିଭଳି ସୁରକ୍ଷା ଭତ୍ତା ମାସକୁ କେମିତି 5000 ଟଙ୍କା ହେବା ସହିତ 29ଟା ଦାବିକି ନେଇକରି ପୁରା ଜଳସେଚନଠୁ ଆରମ୍ଭ କରିକିରି ଆପଣଙ୍କର ଶୀତଳ ଭଣ୍ଡାରଠୁ ଆରମ୍ଭ କରିକିରି ଷଣ୍ଢ ମାଙ୍କଡ଼ ଉପଦ୍ରବର ଯେଉଁ ଅଛି, ଏ ସବୁ ସମସ୍ୟାକୁ ଆଜି ବି ଦେଖିବେ ଯେ ଧାନ ମଣ୍ଡିରେ ବି 5 କିଲୋ ଧାନ କାଟ କରାହେଉଛି। ଏ ଯାବତୀୟ ସମସ୍ୟା ଅଛି, ଯେଉଁଥିରେ ଏଇ ନିକଟ ଅତୀତରେ ଆପଣମାନେ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛନ୍ତି, ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ। କେମିତି ଆମେ ପଚାରିବାକୁ ଚାହୁଁଛୁ, 1 ନମ୍ବର କେମିତି ହେଲେ, ଯଦି 75 ବର୍ଷ ସ୍ୱାଧୀନତାରେ ଜଳସେଚନରେ ମାତ୍ର 35% ହେଇଛି, ଇଂରେଜ ସରକାର ବି 20% କରିକି ଯାଇଥିଲା। ଆଜି ଓଡ଼ିଶାର 30ଟା ଜିଲ୍ଲା ଶୀତଳ ଭଣ୍ଡାର ତିନିଟା ମାତ୍ର ଅଛି, ଏବଂ ବେକାରୀ ସମସ୍ୟା କହିଲେ ଆଜ୍ଞା 2 ନମ୍ବର ସ୍ଥାନରେ ଓଡ଼ିଶା ଅଛି। ଏଠି ପ୍ରାକୃତିକ ସମ୍ପଦ ମାନେ ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍ ପ୍ରଚୁର ଅଛି, କିନ୍ତୁ ଓଡ଼ିଶାକୁ ଆଜି ଗରିବ କରାଯାଉଛି। ଏଠି ଯେଉଁ କେନ୍ଦୁଝର ଲୋକ ଆସିଛନ୍ତି ଟଙ୍କାର ପାହାଡ଼ ଉପରେ ବସିବା କଥା, କିନ୍ତୁ ଆଜି କ'ଣ କରାହେଉଛି, ତାଙ୍କ ଲୁହାପଥରକୁ ଖୋଳି ନେଇଯାଉଛି, ସେମାନେ ଦାଦନ ଖଟିବେ, ଖାଇବା ପାଇଁ ପିନ୍ଧିବାକୁ ବି ପାଇପାରିବେନି, ଏବଂ ଲାଷ୍ଟକୁ ଯାଇକରି ଗୁଜୁରାଟ ସୁରଟରେ ଯାଇକରି ମୁଣ୍ଡ ବିକିବାକୁ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଏଇ ଯେଉଁ ସମସ୍ୟା, ଆଞ୍ଚଳିକ ସମସ୍ୟାଠୁ ଆରମ୍ଭ କରି ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ନେଇକରି ଲଢ଼େଇ ଯାତ୍ରା ଆରମ୍ଭ ହୋଇଛି, 12 ବର୍ଷ ଧରିକିରି ଲଢ଼େଇ ଚାଲିଛି। ଏକମାତ୍ର କେବଳ ଯେ ଆମେ ପାର୍ଟି ପାଇଁ ଲଢ଼େଇ କରୁନୁ, ମାଟି ପାଇଁ ଲଢ଼େଇ ଚାଲିଛି, ପେଟ ପାଇଁ ଲଢ଼େଇ ଚାଲିଛି। ଆଜି ଆଗାମୀ ଦିନରେ ଆମେ ତ କେବେ କହିନଥିଲୁ ନବୀନ ପଟ୍ଟନାୟକ ହାରନ୍ତୁ, ଯେଉଁ କଂଗ୍ରେସ ଜିତନ୍ତୁ, କିନ୍ତୁ ଏଥରକ ଯେଉଁ ଆସୁଛି ନବୀନ ଭର୍ସେସ୍ ନବନିର୍ମାଣ, ଏ ଲଢ଼େଇ ହେବ, ଏ କଥା ଖାଲି ଆମେ ଏଇଠି କହୁନାହୁଁ, ଏକଥା ସାରା ଓଡ଼ିଶାର ଚାଷୀମାନେ ଆଜି ଯେତେବେଳେ ଯେଉଁମାନେ ଦେଖିବେ, କାରଣ ଗତ ଥର ବି ଯେତେବେଳେ ଲଢ଼େଇ କରିଥିଲେ ସମସ୍ତେ ଜାଣିଥିଲେ ଯେ ନା ଚାଷୀ ସରକାର ଯେଉଁ କଥା ନବୀନ କହୁଛି, ଯେ ଆମେ ଚାଷୀର ସରକାର, ଯିଏ କାଳିଆ ଯୋଜନା କରିଥିଲେ, ଯାହା ହେଉ ଆଗାମୀ ଦିନରେ ଆମେ ଆଗକୁ ବଢ଼େଇବୁ ଏବଂ ପେନ୍ସନ୍ କରେଇବୁ, ଏକଥା ମଧ୍ୟ ସରକାର କହିଥିଲେ, କିନ୍ତୁ ବାସ୍ତବତର ଉପାୟ ନାହିଁ। କେବଳ ଯେମିତି କଥାରେ ଅଛି, ମାନେ କ'ଣ ବାହାଘର ପରେ ବେଦି ମୁହଁ ପୋଡ଼ା, ଚାଷୀଙ୍କୁ ଦେବା ପାଇଁ ପ୍ରଲୋଭିତ କରିବା ପାଇଁ, ଯେହେତୁ 19 ନିର୍ବାଚନ ଥିଲା ଏବଂ ଆମେ ଯେଉଁ ଲଢ଼େଇ କରିଥିଲୁ ତାକୁ ଆଧାର କରିକି କାଳିଆ ବଳିଆ ଯୋଜନା କରାଗଲା, ଯେମିତି ଆଜ୍ଞା ନିର୍ବାଚନ ସରିଗଲା ଆଜ୍ଞା ସେଇ କାଳିଆ ବଳିଆ ଯୋଜନା ନାଁରେ, ଯେ ଆଜି ବି 10,000 କହିକିରି କଥା ରଖିପାରିଲେ ନାହିଁ, ଯେଉଁ 4,000 ଟଙ୍କା 2,000 ଦୁଇ ଫେଜରେ ଦେଉଛନ୍ତି, ନହେଲେ ସେ ନିଜେ କହିଥିଲେ ଯେ ପ୍ରତ୍ୟେକ ଚାଷୀ ପାଖରେ, ଭାଗ ଚାଷୀ ହେଉ, ଭୂମି ନ ହେଉ, ଜମି ମାଲିକ ହେଉ, ସମସ୍ତଙ୍କ ପାଖରେ ମୋ କାଳିଆ ଯୋଜନା ପହଞ୍ଚିବ। ପ୍ରଥମେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୋକାବାଜ କଲେ, ଯେଉଁ କଥା ନିଜ ପାର୍ଟିରେ କହିଥିଲେ, ନିଜେ ମିଡ଼ିଆ ମାଧ୍ୟମରେ କହିଥିଲେ ସବୁ ଚାଷୀ ପାଇବେ, ଆଜି କହୁଛନ୍ତି ତାର ରାସନ କାର୍ଡ଼ ନାହିଁ ସେ ମିଳିବ ନାହିଁ, ସେ ବଡ଼ ଚାଷୀ ହେଲେ ମିଳିବ ନାହିଁ, ସେ ଅଟୋ ଟାଇ କଲେ ମିଳିବ ନାହିଁ। ତାହେଲେ ଏ ଦେଶରେ ଯଦି ଅଟୋ ଟାଇ କରିକିରି ତାକୁ ଏ ଦେଶର ବ୍ୟବସ୍ଥାରୁ, ଅର୍ଥନୀତିରୁ ଭାଗ ମିଳିବ ନାହିଁ, ତାହେଲେ ଯେଉଁମାନେ 2.5 ଲକ୍ଷ ପାଉଛନ୍ତି କାହିଁକି ମହଙ୍ଗା ଭତ୍ତା ବଢ଼ିବ, ଏ ପ୍ରଶ୍ନ ଛିଡ଼ା କରୁଛୁ। ଏବଂ ଏ ଦ୍ୱିତୀୟ କଥା କହୁଛୁ, ଏ ଯେଉଁ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଅଛି, ସେ ବକ୍ସାଇଟ୍ ହେଉ, ଲୁହାପଥର ହେଉ, କ୍ରୋମାଇଟ୍ ହେଉ, ଆଧାରେ କ'ଣ ଏ ଜନସାଧାରଣଙ୍କର ଭାଗ ନାହିଁ, ତାହେଲେ ଯଦି ଭାଗ ଅଛି ଆମକୁ କ'ଣ ନା ଆମକୁ ଅର୍ଥନୀତିକ ଭାଗ ଦିଅ, ନହେଲେ କ'ଣ ହେବ, ଭାରତବର୍ଷରେ ଆମର ଅକ୍ଷ ଭାଇ ଯିଏ ନେତୃତ୍ୱ ନେଉଛନ୍ତି ସେ ସବୁବେଳେ ଗୋଟାକ କହିଛନ୍ତି, ନହେଲେ ପୁଣି ଥରେ ପୁନରାବୃତ୍ତି ହେବ, ପୁଣି ଥରେ ଯେମିତି ମହାଭାରତ ହୋଇଥିଲା ସେଇ ମହାଭାରତ ପୁଣି ହେବା ପାଇଁ ଯାଉଛି। ଏବଂ ଚାଷୀମାନଙ୍କର ସବୁବେଳେ ଆମେ ଦେଖିଛୁ, ଚାଷୀ ହେଉ, ମୂଲିଆ ହେଉ, ଯେଉଁମାନେ ଲଢ଼େଇ କରିଛନ୍ତି ସତ୍ୟର ନ୍ୟାୟ, ବିଜୟର ନ୍ୟାୟ, ଏବଂ ସତ୍ୟ ନ୍ୟାୟ ପାଇଁ ଲଢ଼େଇ ଚାଲିଛି, ଚାଲିବ, ଏବଂ ସବୁବେଳେ ନ୍ୟାୟର ସତ୍ୟର ବିଜୟ ହୋଇଛି ହେବ। ଦେଖନ୍ତୁ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଆମ ରାଷ୍ଟ୍ରୀୟ ନେତା ରହିଛନ୍ତି, ଚାଷୀ ନେତା ଅକ୍ଷୟ କୁମାର ରହିଛନ୍ତି, ଆମେ ସେ ଆଲୋଚନା କରିବା। ଆପଣ କିଛି ସମୟ ପୂର୍ବରୁ ପ୍ରଶାସନ ଆସି ପହଞ୍ଚିଲା ଯାଜପୁର ଜିଲ୍ଲାର, ପ୍ରଶାସନ ଦର୍ପଣର ତହସିଲଦାର ଆସିଲେ, ଆଡ଼ିସନାଲ ତହସିଲଦାର ମଧ୍ୟ ଆସିଲେ, ଓ 3-4ଟି ଥାନାର IIC ମଧ୍ୟ ଆସି ପହଞ୍ଚିଲେ। ସଂଖ୍ୟା ନବନିର୍ମାଣ କୃଷକ ସଂଗଠନ ତା ଦାବି ଜଣାଇବ ଓ ରାଜରାସ୍ତାରେ ଚାଲି ଚାଲିଯିବ। ଏନେଇ ଯେତେବେଳେ କହିବା କି ଚାଷୀ ତା'ର ହକ୍ ଜଣାଇବାକୁ ଗଲା ଭିତରେ ଯେତେବେଳେ ପ୍ରଶାସନ ଆସିକି ରୋକ୍ ଦେଉଛି, ଏଠି ପ୍ରଶାସନ ଡରିଯାଉନି ତ ନବନିର୍ମାଣ କୃଷକ ସଂଗଠନ? ନବନିର୍ମାଣ ପାଇଁ ଯେଉଁ କହୁଛନ୍ତି ଚାଷୀଙ୍କ ପାଇଁ ଭୟଭୀତ, କାହିଁକି ସେମାନେ ଜାଣିଛନ୍ତି ନବନିର୍ମାଣ ଗୋଟିଏ ପ୍ଲାଟଫର୍ମ ଯାହା ମାଧ୍ୟମରେ 80% ଚାଷୀ ପାର୍ଟିକୁ ଏକତରଫା କରି ସଂଗଠିତ ହେବାକୁ ଯାଉଛନ୍ତି। ସେଇଥିପାଇଁ ସରକାରକୁ ଲାଗୁଛି ସାୟଦ ବୋଧ ହୁଏ ଯେ ଚାଷୀ ଭୋଟଟା ମୁଁ ହରେଇବି, ତେଣୁ 2018 ନିର୍ବାଚନ ଯେତେବେଳେ ଥିଲା ସେତେବେଳେ 2018 ରାଲି ପରେ 2019 ନିର୍ବାଚନରେ ସେମାନେ ଭାବିଲେ ଯଦି ଗୋଟେ କାଳିଆ ଯୋଜନା ନ ଦେବୁ ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ସିମ୍ପାଥିକୁ ଆମେ ହରେଇବୁ ଏବଂ ଚାଷୀ ଭୋଟକୁ ହରେଇଲେ ଆମେ କ୍ଷମତାରୁ ଯିବୁ। ଠିକ୍ ସେମିତି ଭାବରେ ଆଜି ଭାବୁଛନ୍ତି ଯେ ସେତେବେଳେ ଯେତିକି ଭାଗ ଆମେ ହରେଇଥିଲୁ
ଆଜି ଯଦି ସତରେ ଆଙ୍କୁ ପୁଣି ଚଲାଇବାକୁ ଦେଉ ତା ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଚାଷୀର ଯେଉଁ ଏକତା ଚାଷୀର ଯେଉଁ ସମର୍ଥନ ଅଛି ଆମ ପ୍ରତି ତାହା ଆମେ ହରାଇବୁ ଏବଂ ତାହା ଆମ ପାଇଁ କାଳ ହେବ, ଆମ ଶାସନ ଗାଦି ପାଇଁ କାଳ ହେବ। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯେ ଚାଷୀ ରାଜରାସ୍ତାରେ ଚାଲି ଚାଲି ନଯାଉ, ଭୁବନେଶ୍ୱର ନଯାଉ, ରାଲି ନ କରୁ, ଧୀରେ ଘରେ ବସୁ। ଚାହେ ତାର ଆପଣ ଯଦି ଦେଖିବେ ଗୋଟେ କଥା କହିବି ଯେ ପାଖ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ହଉ କି ଆନ୍ଧ୍ର ହଉ, ବାର୍ଦ୍ଧକ୍ୟ ଭତ୍ତା 2,000-2,500 ମିଳୁଛି। ବୁଢ଼ାବୁଢ଼ୀ ସେଠି 5,000 ପାଉଛନ୍ତି, 4,000 ପାଉଛନ୍ତି। ଏଠି 5 ଟଙ୍କା ଦେଇକରି ଦିନକୁ 17 ଟଙ୍କା, ହଁ, ଯିଏ ଅସଲ ମାଲିକ। ସେମିତି ଯଦି ଦେଖିବା ଯେ ଗୋଟିଏ ଏକର ଚାଷ କରିବା ପାଇଁ ତେଲେଙ୍ଗାନାରେ 5,000 ଟଙ୍କା 10,000 ଟଙ୍କା ଦେଉଛନ୍ତି, ତାପରେ 5 ଏକର ଅଛି ତାପରେ 50,000 ଦେଉଛନ୍ତି, 10 ଏକର ଅଛି 1,00,000 ଦେଉଛନ୍ତି, 15 ଏକର ଅଛି 1,50,000 ଦେଉଛନ୍ତି। ଏଠି ଗୋଟିଏ ଚାଷୀ ମରିଗଲେ ଯେକୌଣସି କାରଣରୁ ମରିଯାଉ, 500,000 ଟଙ୍କା ନିଶ୍ଚିତ ଭାବରେ 10 ପୁରିବା ପୂର୍ବରୁ ତା ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ପ୍ରିମିୟମ୍ ସରକାର ଡିପୋଜିଟ୍ କରୁଛନ୍ତି, ତାକୁ ଆପ୍ଲିକେସନ୍ ଦେବାକୁ ପଡ଼ିବନି। ଏଠି ଚାଷୀ ଆତ୍ମହତ୍ୟା କଲେ ବି ତାକୁ ଆତ୍ମହତ୍ୟା ସ୍ୱୀକାର କରାଯାଉନାହିଁ। ତେଣୁ ଏ ଯେଉଁ କଥା, ଇଏ ଯେଉଁ ଅପମାନ, ଇଏ ଅପମାନର ଜବାବ ଚାଷୀ ସଂଗଠିତ ହେଉଛି, ନିଶ୍ଚିତ ଭାବରେ ଅପମାନର ଜବାବ ଦେବ, ସେଇଥିପାଇଁ ସରକାରଙ୍କୁ ଡର ଲାଗୁଛି। ହଁ ଦେଖନ୍ତୁ, ଇଏ ଯେଉଁ ପ୍ରଶାସନକୁ କେମିତି ସାମ୍ନା କରିବେ ଆଗାମୀ ଦିନରେ, ଏ ଯେଉଁ ଆପଣଙ୍କ ଆନ୍ଦୋଳନ ରହିଛି, କେମିତି ସରକାରଙ୍କ ପାଖରେ ପହଞ୍ଚିବ, ଦାବି କେମିତି ପହଞ୍ଚିବ? ନାଇଁ, ସରକାର ପାଖରେ ତ ଆମେ ତ ସରକାର, 80% ଚାଷୀ ସେମାନେ ଯାହାକୁ ଭୋଟ ଦେବେ ସିଏ ସରକାର ନିର୍ବାଚିତ ହେବ। ଆଉ ଏଇ ଚାଷୀ କୂଳ ଏକାଠି ହେଇ ଆଗାମୀ ସମୟରେ ଏ ସରକାରଙ୍କୁ ଉଚିତ ଜବାବ ଦିଆଯିବ, ଏବଂ ଇଏ ଚାଷୀ ମଧ୍ୟ ତାର ନିଷ୍ପତ୍ତି ନେବ, ବହୁ ଶୀଘ୍ର ତାର ନିଷ୍ପତ୍ତି ନେବ। ଆଗାମୀ ସମୟରେ ସେ ମଧ୍ୟ ସେ ରାଜନୀତିକୁ ମଧ୍ୟ ଆସିବ ଏବଂ ଉଚିତ ଜବାବ ବି ମଧ୍ୟ ଦେବ ସରକାରଙ୍କୁ। ହଁ, ଯେମିତି ଆଜି ଆଲୋଚନା କରୁଥିଲେ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ପଦଯାତ୍ରା ମାଧ୍ୟମରେ ଭୁବନେଶ୍ୱର ଅଭିମୁଖେ ଯିବାର ବ୍ୟବସ୍ଥା ରହିଛି, ଏ ନେଇ ପ୍ରଶାସନ ମଧ୍ୟ କଡ଼ା ସତର୍କ କରୁଛି ଓ ପ୍ରଶାସନ ଆସି ଚାଷୀ ନେତାମାନଙ୍କୁ ସଚେତନ କରିଦେଇ ଯାଉଛି ଓ ଏହାକୁ ମଧ୍ୟ ରୋକ ଲଗାଇବା ପାଇଁ ବ୍ୟବସ୍ଥା କରୁଛି। ଆଗାମୀ ଦିନରେ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଚାଷୀ ନେତାମାନେ କିଭଳି ଭାବେ ନିଜର ଦାବି ଜଣାଉଛନ୍ତି ତାହା ଦେଖିବା ପାଇଁ ବାକି। ଯାଜପୁର ବଡ଼ଚଣାରୁ ପବିତ୍ର ସାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।